କରୋନା ବା ଲକଡାଉନ ଲୋକଙ୍କର କେତେ ଯେ ସଂସାର ଉଜାଡ଼ି ଦେଲାଣି ତାହା ଆପଣ ପ୍ରତ୍ୟେକ ଦିନ ଦେଖୁଥିବେ। ଗଣମାଧ୍ୟମ ସାହାଯ୍ୟରେ ପ୍ରତ୍ୟେକ ଦିନ କେତେ ଦୁଃଖଦ ଖବର ସାମ୍ନାକୁ ଆସୁଛି, ବହୁତ କିଛି ସଂସାର ଉଜାଡ଼ି ଦେଲାଣି। ସେମିତି ଏକ ସଂସାର ଉଜାଡ଼ି ଦେଇଛି ଏହି ସ୍ତ୍ରୀ ଲୋକ ଜଣଙ୍କର, ତ ତାଙ୍କ ନାଁ ରହିଛି ସ୍ୱର ହଂସଦା, ତାଙ୍କ ଘର ମୟୂରଭଞ୍ଜରେ। ତ ସ୍ୱାମୀକୁ ଶେଷ ଥର ପାଇଁ ଦେଖା କରିବା ପାଇଁ ତ ଦେଖା କରିପାରିନାହାନ୍ତି, ଶେଷରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଛି। ତ ସେଥିପାଇଁ ହିଁ ସେ ଯେତେବେଳେ ଜାଣିଲେ ମଙ୍ଗଳବାର ଦିନ, ତ ସେତେବେଳେ ହିଁ ସେ ଯିବା ପାଇଁ ଚେଷ୍ଟା କଲେ, କାରଣ ସେ କଟକରେ ଗୋଟେ ଜାଗାରେ କାମ କରୁଥିଲେ ପ୍ରବାସୀ ଶ୍ରମିକ ହିସାବରେ। ତ ତାପରେ ହିଁ ସେ ଯାଇଥିଲେ ବାହାରକୁ, ମାନେ ତା ମୟୂରଭଞ୍ଜ ଯିବା ପାଇଁ ବାହାରିଥିଲେ, କାରଣ ତାଙ୍କ ପାଖରେ କୌଣସି ପଇସା ହିଁ ନଥିଲା। ତ ଯେତେବେଳେ ଏଇ ଦୁଃଖଦ ଖବର ସେଠାକାର ଜଣେ ପୋଲିସ ଅଫିସର ଜାଣିଥିଲେ, ତ ତାଙ୍କୁ 1500 ଟଙ୍କା ଦେଇଥିଲେ। 1500 ଟଙ୍କାରେ ସିଏ କିଛି କଟକରୁ ଯାଜପୁର ପର୍ଯ୍ୟନ୍ତ ଯାଇଥିଲେ, ଯାଜପୁରରେ ଅଟୋବାଲା ତାଙ୍କୁ ସେଇଠି ଓହ୍ଲାଇ ଦେଇଥିଲା ଆଉ ଆଗକୁ ନେଇନଥିଲା। ତ ତାପରେ ସେ ପୁଣି ଚାଲିବା ଷ୍ଟାର୍ଟ କରିଥିଲେ, ଚାଲିବା ଷ୍ଟାର୍ଟ କଲାପରେ ଭଦ୍ରକରେ ପହଞ୍ଚିଥିଲେ। ଭଦ୍ରକରେ ମଧ୍ୟ ତାଙ୍କୁ ପୋଲିସ ଦେଖିଥିଲେ ଆଉ ତାଙ୍କର ଦୁଃଖଦ ଖବରକୁ ଜାଣିଥିଲେ ଆଉ ହୃଦୟସ୍ପର୍ଶୀ କରିଥିଲେ। ତ ଯେତେବେଳେ ସେ ଭଦ୍ରକ ଯାଉଥିଲେ, ତ ସେତେବେଳେ ପୋଲିସବାଲା ଦେଖିଲା ପରେ ତାଙ୍କୁ କହିଥିଲେ କି ନାଇଁ, ତ ରହିଯିବାକୁ କହିଥିଲେ। ତ ସିଏ ମାନେ କହିଥିଲେ ନାଇଁ, ମୁଁ ଗୋଟେ ରାତି ମଧ୍ୟ ରହିପାରିବି ନାହିଁ, କାରଣ ମୋର ମାନେ ମୋ ସ୍ୱାମୀ ମରିଯାଇଛନ୍ତି, ମୁଁ ତାଙ୍କର ଲାଷ୍ଟ ଯେଉଁ ସଂସ୍କାର ହୋଇଥାଏ ତ ସେ ସଂସ୍କାରରେ ମୁଁ ଯୋଗ ଦେବି, ସେଥିପାଇଁ ସେ ରାତିରେ ବାହାରିଥିଲେ। ତ ବାହାରିଥିଲା ବେଳେ ପୋଲିସ ତାଙ୍କୁ ତ ଗୋଟେ ମାନେ ଗାଡ଼ି ଠିକ୍ କରିଥିଲେ, ଗାଡ଼ି ଠିକ୍ କଲାପରେ ତାଙ୍କୁ ପଠାଯାଇଥିଲା ଗାଁକୁ। ତ ଗାଁରେ ସେ ପହଞ୍ଚିଥିଲେ ସତ, କିନ୍ତୁ ପହଞ୍ଚିଲା ବେଳକୁ ତାଙ୍କ ସ୍ୱାମୀ ଆଉ ମାନେ ନଥିଲେ, ତ ସେ ଜାଣିଥିଲେ, କିନ୍ତୁ ସ୍ୱାମୀକୁ ମଧ୍ୟ ସେ ଶେଷ ଦେଖା କରିପାରିନଥିଲେ, କାରଣ ସେତେବେଳକୁ ତାଙ୍କର ଲାଷ୍ଟ ଯାହା ବି ପ୍ରୋସେସ୍ ଥାଏ, ଯେଉଁ ଶେଷ କୃତ୍ୟ ଥାଏ, ସଂସ୍କାର ଥାଏ ମୃତ୍ୟୁ ପରେ, ତ ସବୁକିଛି ସରିଯାଇଥିଲା। ଜଣେ ସ୍ତ୍ରୀ ପାଇଁ ତାଙ୍କ ସ୍ୱାମୀ କେତେ ବଡ଼, ଜଣେ ସ୍ତ୍ରୀ ହିଁ ଜାଣିଛି କେତେ ଇମ୍ପୋର୍ଟାଣ୍ଟ ହୋଇଥାଏ। ତ କିନ୍ତୁ ଏଇଠି ଜଣେ ସ୍ତ୍ରୀ ଲୋକ ତାଙ୍କ ସ୍ୱାମୀଙ୍କୁ ଶେଷ ଦେଖା ବି କରିପାରୁନାହାନ୍ତି, ମୃତ୍ୟୁ ସମୟରେ ତାଙ୍କ ପାଖରେ ଟିକେ ରହିପାରୁନାହାନ୍ତି, ତାଙ୍କ ଶବକୁ ଲାଷ୍ଟ ଦେଖା ମଧ୍ୟ କରିପାରୁନାହାନ୍ତି। କେତେ ଏମିତି ମାନେ ପ୍ରତ୍ୟେକ ଦିନ ଆପଣ ଏମିତି ନ୍ୟୁଜ୍ ଦେଖୁଥିବେ, କେତେ ସଂସାର ଉଜୁଡ଼ି ଗଲାଣି। ଯେଉଁ ଶ୍ରମିକମାନେ ଆସୁଛନ୍ତି ଚାଲି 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 ଆସୁଛନ୍ତି, ତ ସେମାନେ ବାଟରେ ତ ବହୁତ ପ୍ରତ୍ୟେକ ଦିନ ମରିବାର ଖବର ଆପଣ ପାଉଥିବେ, ପୁଣି ଗାଡ଼ି ଆକ୍ସିଡେଣ୍ଟ, ତାପରେ ଖାଇବାକୁ ନାହିଁ, ପିଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ତାପରେ ପଇସା ପାଖରେ ନାହିଁ, ତ କିଛି ବି ନାହିଁ, ଏତେ ଦୁଃଖ କରୋନା ଦୁଃଖ ଦେଇଛି। ତାପରେ ପୁଣି ଜଣେ ସ୍ୱାମୀ, ଜଣେ ସ୍ତ୍ରୀ ହରାଇଛନ୍ତି ତାଙ୍କ ସ୍ୱାମୀକୁ ଦୁଃଖ, କାରଣ ଏଇ ଖବରଟି ବହୁତ ପ୍ରକାର ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେଉଛି, ଜଣେ ସ୍ତ୍ରୀର ମାନେ ସ୍ୱାମୀକୁ ନ ଦେଖିବାର, ଶେଷ ଦେଖା ନ କରିବାର ଦୁଃଖ କେତେ କଷ୍ଟ ଦେଇଛି ତାଙ୍କୁ, ତାଙ୍କ ଛାତି ହୃଦୟ ଫାଟି ଯାଇଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କର ମତ କ'ଣ ରହିଛି ମୁଁ ଜାଣିବା ପାଇଁ ଚାହିଁବି, ତାହା ସହିତ ଏମିତି ତ ଆପଣ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।